ମାଲିକେ ଜୟ ଜଗନ୍ନାଥ। ଆଜ୍ଞା ଗୋଟେ ବଢ଼ିଆ କଥାଟେ ମନେ ପଡ଼ିଲା ଭାବିଲି ଆପଣମାନଙ୍କ ସହିତ ସେୟାର କରିବା। କଥାଟି ହଉଛି ପ୍ରାଇଭେଟ୍ ଚାକିରି ଉପରେ। ପ୍ରାଇଭେଟ୍ ଚାକିରି କରିବା କଣ ପାପ? କାହିଁକିନା ମତେ ତ ବର୍ତ୍ତମାନ ସେଇଭଳିଆ ଲାଗୁଛି। କାହିଁକିନା ମୁଁ ବି ଗୋଟେ ପ୍ରାଇଭେଟ୍ ଚାକିରି କରିଛି। ତ ପ୍ରାଇଭେଟ୍ ଚାକିରିରେ କଣ ହଉଛି ନା ଆମେମାନେ 40 ଦିନ କାମ କଲା ପରେ ଆମମାନଙ୍କୁ 30 ଦିନର ପଇସା ମିଳୁଛି ଆଉ 10 ଦିନ ପଇସା ମାଲିକମାନେ ରଖୁଛନ୍ତି। ତ ସେଇ ଯୋଉ ମୋ କହିବାର କଥାଟି ହଉଛି ସେଇ ଯୋଉ 30 ଦିନର ପଇସା ବା ଗୋଟେ ମାସର ପଇସା ଆମମାନଙ୍କୁ ଆପଣମାନେ ଦଉଛନ୍ତି, ତ ସେଇ ପଇସାଟା ଆକ୍ଚୁଆଲି ଠିକ୍ ଟାଇମରେ ତ ଦେଇ ଦିଅନ୍ତୁ। ସାଲାରୀ ଦେବାର ଡେଟ୍ ଫିକ୍ସ କରିଦିଅନ୍ତୁ। ସାଲାରୀ ଦେବା ସପୋଜ୍ ଆପଣଙ୍କର 1 ତାରିଖରୁ 10 ତାରିଖ ଭିତରେ ସାଲାରୀ ଦେବେ। ତ ଆପଣ ତା ଭିତରେ ଷ୍ଟାଫ୍‌ମାନଙ୍କ ପେମେଣ୍ଟ ରିଲିଜ୍ କରିଦିଅନ୍ତୁ। ଆପଣମାନେ ସେଇଟା ନକରି ଆପଣମାନେ ଷ୍ଟାଫ୍‌ମାନଙ୍କ ସାଲାରୀ 25 ତାରିଖ, 30, 26 ତାରିଖ, 30 ତାରିଖ ନା ଆପଣ ଆପଣଙ୍କ ଇଚ୍ଛାରେ ସାଲାରୀ ଦଉଛନ୍ତି। ତ ଆପଣମାନେ ଥରେ ଚିନ୍ତା କରିବା ଦରକାର ଆଜିକାଲି ଦୁନିଆରେ ଗୋଟେ ଷ୍ଟାଫ୍ ତାର ସେତିକି ନିଡେଡ୍ ଅଛି ବୋଲି ସେ ଆପଣମାନଙ୍କ ପାଖରେ ଜବ୍ କରୁଛି। ତ ଆପଣ ଯଦି ତାଙ୍କୁ ଏଇ ଟାଇପ୍‌ର ସାଲାରୀ ଦେବେ 15 ତାରିଖରେ, 20 ତାରିଖରେ, 25 ତାରିଖରେ ସେ ବଞ୍ଚିବେ କେମିତି? ସେ ଦୁନିଆରେ ରହିବେ କେମିତି ସେମାନେ? ସମସ୍ତଙ୍କର ଆଜ୍ଞା ମନିର ନିଡେଡ୍। ମନି ସମସ୍ତଙ୍କର ଦରକାର। ପଇସା ସମସ୍ତଙ୍କର ଦରକାର। ତ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଥରେ ଷ୍ଟାଫ୍ ଜାଗାକୁ ଆସି ଦେଖନ୍ତୁ। ଯେ ଗୋଟେ ଷ୍ଟାଫ୍ ଯଦି ଆପଣଙ୍କ ପାଖରେ କାମ କରୁଛି ତାର ପଇସା କେତେ ଆବଶ୍ୟକ? ଯୋଉଥିପାଇଁ କି ସେ ଆପଣଙ୍କ ପାଖରେ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ବି ଖଟୁଛନ୍ତି। କାରଣ ତାଙ୍କର ପଇସା ଯେତିକି ଦରକାର ବୋଲି ତ ସେମାନେ କାମ କରୁଛନ୍ତି ନା। ତାପରେ ବି ଯଦି ଆପଣମାନେ ଆପଣଙ୍କ ମନମୁଖୀ ଦେବେ ସାଲାରୀ 10 ତାରିଖ ଜାଗାରେ 15 ତାରିଖ ଦେବେ, 20 ତାରିଖ ଦେବେ, ତାହେଲେ ଏଇଟା କେତେ ଦୂର ଠିକ୍? ତ ପ୍ରାୟତଃ ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ଯୋଉମାନେ ଚାକିରୀ କରୁଛନ୍ତି ସେଇମାନେ ଏଇଟା ବହୁତ ଫେସ୍ କରୁଥିବେ। କଥାଟି ଆଜ୍ଞା ମନକୁ କଷ୍ଟ ଦେଲେ ବି ଏଇଟା ସତ ଆଜ୍ଞା। ଯଦି ବି ଭିଡିଓ କାହାକୁ ମନ କଷ୍ଟ ଦେଇଥାଏ ତାହେଲେ ଆପଣମାନେ କ୍ଷମା କରିଦେବେ। କିନ୍ତୁ ସତ କଥା ଆଜ୍ଞା ଏଇଟା। ଥରେ ଭାବନ୍ତୁ, ଆମ ଜାଗାରେ ଆସି ଭାବନ୍ତୁ ପ୍ଲିଜ୍।